ମୋ ନାମ ହେଉଛି ଚିନ୍ମୟୀ ସାହୁ। ମୁଁ ନୂଆପଡ଼ାର ଆସିଛି। ମୋ ଜିଲ୍ଲା ହେଉଛି ନୟାଗଡ଼। ମୋର ଏହି ପ୍ରୋଜେକ୍ଟ ହେଉଛି ମିଲେଟ୍ କଲଚର। ମିଲେଟ୍ କଲଚର ମାନେ ହେଉଛି ଆମେ ଯେମିତି ମିଲେଟ୍କୁ ଏବେ ଚାରିଆଡ଼େ ପ୍ରାଧାନ୍ୟ ଦିଆଯାଏ, କାରଣ ମିଲେଟ୍ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଏହା ମଧ୍ୟ ସୁସ୍ୱାଦୁ ଅଟେ। ଯାହାକୁ ଆମେ ଦିନେ ଗରିବ ଲୋକର ଅରୁଚିକର ଖାଦ୍ୟ ରୂପେ ହେୟ ମାନୁଥିଲେ, ତାହା ଆଜି ଆମ ପାଇଁ ବହୁତ ସ୍ୱାସ୍ଥ୍ୟକର ଓ ସୁସ୍ୱାଦୁ ମଧ୍ୟ ଅଟେ। ଏଇଠି ଆମର ମିଲେଟ୍ ଯେତେ ଶସ୍ୟ ଅଛି, ଯେମିତି ମାଣ୍ଡିଆ, ବାଜରା, ଯଅ, ଯେମିତି କଦୁଅ, ଶୁଆ, କାଙ୍ଗୁ ଇତ୍ୟାଦି ଆମର ହେଉଛି ମିଲେଟ୍ ଜାତୀୟ ଶସ୍ୟ। ଲଣ୍ଡା ବାଗୁଡ଼ି ଏହା ପିଇବା ଦ୍ୱାରା ଆମର ପେଟ ମଧ୍ୟ ଥଣ୍ଡା ରହିଥାଏ ଏବଂ ଏହାକୁ ମଧ୍ୟ ଚିଆସିଡ୍ ବୋଲି କହନ୍ତି। ଏବଂ ମିଲେଟ୍ ଜାତୀୟ ମିଲେଟ୍ରେ ଆମର ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ଆମେ କରିକି ଖାଇପାରିବା, ଯେମିତି ଛତୁଆ, ଏଇଟା ଯେମିତି ଗଜା, ନମକିନ୍, କେକ୍, ଲଡ଼ୁ, କାକରା, ଏଇଟା ହେଉଛି ଆମର ବାଜରାରେ ଆମର ମୁଆଁ ମଧ୍ୟ ତିଆରି କରିକି ଆମେ ଖାଇପାରିବା। ଏଇଠି ଆମେ ଯେମିତି ବିସ୍କେଟ୍, ପେଡ଼ା, ବାଜରା ଲଡ଼ୁ, ରସଗୋଲା ଇତ୍ୟାଦି ଆମର ସବୁ ହେଉଛି ମିଲେଟ୍ ଜାତୀୟ ଖାଦ୍ୟ। ଏହା ଖାଇବା ଦ୍ୱାରା ଆମର ହାଡ଼ଜନିତ ସମସ୍ୟା, ହଜମଜନିତ ସମସ୍ୟା, କୋଷ୍ଠକାଠିନ୍ୟରୁ ମୁକ୍ତ ଏବଂ ମଧୁମେହ ରୋଗରେ ମଧ୍ୟ ଉତ୍ତମ ପସନ୍ଦ ଅଟେ। ତାପରେ ଏହା କର୍କଟ, କ୍ୟାନ୍ସର, ବୃକକ୍, ହାର୍ଟ ଆଟାକ୍ ଇତ୍ୟାଦିରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। ଥ୍ୟାଙ୍କ ୟୁ।